ଜୟ ଜଗନ୍ନାଥ ସାୟନ ଓଡ଼ିଆ ଟେକ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଭଦ୍ରା ଯୋଜନା ଆବେଦନ ଆରମ୍ଭ ହୋଇଛି। ଏଥିପାଇଁ ଦେଖନ୍ତୁ KYC ଅପଡ଼େଟ୍ କରିବା ପାଇଁ ମହିଳାମାନେ ଯେକୌଣସି ଗ୍ରାହକ ସେବା କେନ୍ଦ୍ର ହେଉ ଏବଂ ଜନସେବା କେନ୍ଦ୍ର ଲମ୍ବା ଲାଇନ୍ରେ ଠିଆ ହେଉଛନ୍ତି। ଦେଖନ୍ତୁ ଗଭର୍ଣ୍ଣମେଣ୍ଟ କୌଣସି କହିନାହିଁ ଯେ ଆପଣମାନେ ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ଲିଙ୍କ୍ କରିବା ବାଧ୍ୟତା। ଏହା କ'ଣ ଜରୁରୀ? ଏହା ସମ୍ପୂର୍ଣ୍ଣ ଭୁଲ। ତେଣୁ ଆପଣମାନେ ଚାହିଁଲେ ଅନ୍ୟ ଯେକୌଣସି 4ଟି ଉପାୟରେ ଆପଣମାନେ KYC ଅପଡ଼େଟ୍ କରିପାରିବେ। ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ କହିବି ଯେ 4ଟି ଉପାୟ ମାଧ୍ୟମରେ ଆପଣମାନେ କିପରି ସୁଭଦ୍ରା ଯୋଜନା KYC ଅପଡ଼େଟ୍ କରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନା ପାଇଁ ଏଠି ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ବା ଏଠି ଅପଡ଼େଟ୍ କରିବା ଜରୁରୀ ନୁହେଁ। ଏଥିପାଇଁ 4ଟି KYC ଅଥେଣ୍ଟିକେସନ୍ ରହିଛି। ଏକ ହେଉଛି ମୋବାଇଲ୍ OTP ମାଧ୍ୟମରେ, 2 ହେଉଛି ଫିଙ୍ଗର ପ୍ରିଣ୍ଟ, 3 ହେଉଛି ଫେସ୍। ଆପଣମାନେ ଚାହିଁଲେ ନିଜ ଫେସ୍ରେ KYC ଅପଡ଼େଟ୍ କରିପାରିବେ। ତା ହେଉଛି ଆଖି ମାଧ୍ୟମରେ ମଧ୍ୟ ଅପଡ଼େଟ୍ କରିବେ। ତେଣୁ ଆପଣମାନେ ଅଯଥା ସମୟ ନଷ୍ଟ ନ କରିକି ଯେକୌଣସି ଗ୍ରାହକ ସେବା କେନ୍ଦ୍ର ହେଉ ଜନସେବା କେନ୍ଦ୍ର ଆଗରେ ଲାଇନ୍ ଲଗାଇ ନିଜ ସମୟ ନଷ୍ଟ କରନ୍ତୁ ନାହିଁ। ଆପଣମାନେ ଅପସନ୍ ଆଉ 3ଟି ରହିଛି। ଏ ବାୟୋମେଟ୍ରିକ୍ ମାଧ୍ୟମରେ ଏ 3ଟି ଅପସନ୍ ମାଧ୍ୟମରେ ଆପଣ KYC ଅପଡ଼େଟ୍ କରିପାରିବେ। ତେଣୁ ଆପଣମାନେ ଯଦି ସୁଭଦ୍ରା ଫର୍ମଟି ନେଇଛନ୍ତି, ଏହା ଫିଲ୍ଅପ୍ କରିକି ଆପଣମାନେ ଜନସେବା କେନ୍ଦ୍ରରେ ଫିଙ୍ଗର ପ୍ରିଣ୍ଟ, ଫେସ୍ ସ୍କାନ୍ କିମ୍ବା ଇରିସ୍ ମାଧ୍ୟମରେ ହିଁ KYC ଅପଡ଼େଟ୍ କରିପାରିବେ। ଏଥିପାଇଁ ଆପଣମାନେ ମୋବାଇଲ୍ ନମ୍ବର ସହିତ ଆଧାର କାର୍ଡ଼ ଲିଙ୍କ୍ କରିବା ଜରୁରୀ ନୁହେଁ। ଥିଲା ଲାଟେଷ୍ଟ ଅପଡ଼େଟ୍।